ଗୋଟିଏ ଭଲ ସମ୍ପର୍କ ପାଇଁ ସବୁବେଳେ ସମୟ ଦେବା ଉଚିତ, କାରଣ କିଏ ଜାଣେ କାଲି ତୁମ ପାଖେ ସମୟ ଥିବ କିନ୍ତୁ ସମ୍ପର୍କ ନଥିବ। ହଁ ସାଙ୍ଗମାନେ, ଲୋକମାନେ କହନ୍ତି ସମୟ ବଦଳି ଯାଉଛି, ହେଲେ ସେମାନେ ଭୁଲି ଯାଆନ୍ତି ଏଠି ସମୟ ନୁହେଁ, ଲୋକମାନେ ବଦଳି ଯାଆନ୍ତି। ସମୟ ତା ବାଟରେ ଚାଲୁଥାଏ। ହଁ ସାଙ୍ଗମାନେ, ଗୋଟିଏ କଥା ପୁରା ସତ, ଯାହାକୁ ଯେତେ ଭଲ ପାଇବ, ମିସ୍ କରିବ, କେୟାର କରିବ, ସବୁ ସମୟରେ ଖୋଜ ଖବର ନେବ, ସେ ହିଁ ତୁମକୁ ଗୁରୁତ୍ୱ ଦେବନି। ଜୀବନର ବେଶୀ କଷ୍ଟ ହୃଦୟ ଭାଙ୍ଗିଲେ ହୁଏନି, ସେତେବେଳେ ହୁଏ ଯେତେବେଳେ ନିଜ ଲୋକ ବିଶ୍ୱାସ ଭାଙ୍ଗିଲେ ପ୍ରବଳ କଷ୍ଟ ହୋଇଥାଏ।